ଇଣ୍ଡିଆ ହେଉଛି ୱାର୍ଲଡର ସ୍ନେକ୍ ବାଇଟ୍ କ୍ୟାପିଟାଲ। ୱାର୍ଲଡରେ ସମୁଦାୟ 36 ପ୍ରକାର ସାପର ପ୍ରଜାତି ଅଛନ୍ତି। ସେଥିମଧ୍ୟରୁ ଭାରତରେ 300 ପ୍ରଜାତିରୁ ଅଧିକ ସାପ ଅଛନ୍ତି। ଏଥିରୁ 60ରୁ ଅଧିକ ବିଷଧର ସାପ ଅଛନ୍ତି। ହୁର ରିପୋର୍ଟ ଅନୁସାରେ ପ୍ରତିବର୍ଷ 5 ମିଲିୟନ ସାପ କାମୁଡ଼ିବା ଦେଖିବାକୁ ମିଳିଥାଏ। କାମୁଡ଼ିଥିବା ସାପକୁ ଧରି ମେଡିକାଲରେ ପହଞ୍ଚିଲେ ସାପ କାମୁଡ଼ାର ଶିକାର ହୋଇଥିବା ଜଣେ ମହିଳା। ସାପ ଧରିବାକୁ ଯାଇ ନାଗ ସାପ କାମୁଡ଼ର ଶିକାର ହୋଇଛନ୍ତି ସାପ ଧରାଳି। ରାଜ୍ୟରେ ସାପ କାମୁଡ଼ାରେ ମୃତ୍ୟୁହାର ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଗତ 3 ବର୍ଷର ରେକର୍ଡ ଯଦି ଦେଖିବା, ତେବେ 1700ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଖେଳ ହେଲା କାଳ। ସାପ ଧରୁ ଧରୁ ଚୋଟ ମାରିଲା ସାପ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ବିଷାକ୍ତ ସାପ କାମୁଡ଼ାରେ ନାବାଳକର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଢକୁଠା ପଞ୍ଚାୟତ। ଭାରତରେ 90% ସ୍ନେକ୍ ବାଇଟ୍ ଏହି ଚାରି ପ୍ରକାର ସାପ ଦ୍ୱାରା ହିଁ ହୋଇଥାଏ। ନମ୍ବର 1, ଇଣ୍ଡିଆନ୍ କୋବ୍ରା ବା ଓଡ଼ିଶାରେ ଯାହାକୁ ନାଗ ସାପ ବୋଲି କୁହନ୍ତି। ନମ୍ବର 2, ରସଲ ଭାଇପର, ଓଡ଼ିଶାରେ ଯାହାକୁ ଚନ୍ଦନବଡ଼ା ନାମରେ ଲୋକ ଜାଣିଥାନ୍ତି। ତୃତୀୟ ହେଉଛି କମନ୍ କ୍ରେଟ୍, ଓଡ଼ିଶାରେ ତାହାକୁ ଚିତି ସାପ ବୋଲି ଜାଣିଥାନ୍ତି। ଫୋର୍ଥ ହେଉଛି ଇଣ୍ଡିଆନ୍ ସ ସ୍କେଲ୍ଡ ଭାଇପର, ଓଡ଼ିଶାରେ ଯାହାକୁ ଧୂଳିଆ ବୋଡ଼ା ନାମରେ ଜାଣିଥାନ୍ତି। 90 ପ୍ରତିଶତରୁ ଅଧିକ ସାପ କାମୁଡ଼ା ଗ୍ରାମାଞ୍ଚଳରେ ହିଁ ହୋଇଥାଏ ଏବଂ ଅଧିକରୁ ଅଧିକ ବର୍ଷା ଦିନରେ ହିଁ ଦେଖିବାକୁ ମିଳିଥାଏ। ପ୍ରଥମେ ଦେଖିବା ଆମେ ଇଣ୍ଡିଆନ୍ କୋବ୍ରା ବା ନାଗସାପ। ନାଗସାପ ଆମ ଓଡ଼ିଶାରେ ବହୁତ ଲୋକ ତାକୁ ପୂଜା କରନ୍ତି। ପାଖକୁ ଗଲେ ବା ତାକୁ କୌଣସି ଆଘାତ ଗଲେ ସେ ଆକ୍ରମଣ କରିଥାଏ। ଭୁଲରେ ତା ଉପରେ ଗୋଡ଼ ପଡ଼ିଗଲେ ମଧ୍ୟ ସେ ଆକ୍ରମଣ କରିଥାଏ। ଏଥିରେ ନ୍ୟୁରୋଟକ୍ସିକ୍ ଭେନମ୍ ନାମକ ବିଷ ମିଳିଥାଏ। ଏହି ବିଷ ଏତେ ଡେଞ୍ଜର ଯେ ଗୋଟିଏ ଡ୍ରପ୍ ଭେନମରେ 20ରୁ ଅଧିକ ଲୋକ ମରିଯାଇପାରନ୍ତି। ନମ୍ବର 2, ରସଲ ଭାଇପର, ଯାହାକୁ ଚନ୍ଦନବଡ଼ା ନାମରେ ଓଡ଼ିଶାରେ ଜାଣିଥାଏ। ଏହି ସାପର ମୁହଁ ବେଙ୍ଗ ମୁହଁ ପରି ଦେଖାଯାଇଥାଏ। ତାର ପେଟ ପାଖଟା ମୋଟା ଦେଖାଯାଇଥାଏ। ଇଏ ବହୁତ ଫାଷ୍ଟ ଆଟାକ୍ କରିଥାଏ। ଇଏ 4ରୁ 5 ଫୁଟ ପର୍ଯ୍ୟନ୍ତ ଜମ୍ପ କରି ଆକ୍ରମଣ କରିଥାଏ। ଏଥିରେ ହିମୋଟକ୍ସିକ୍ ନାମକ ବିଷ ଥାଏ। ଆକ୍ରମଣ କରିବା ପୂର୍ବରୁ ଇଏ ପ୍ରେସର କୁକର ଭଳି ସାଉଣ୍ଡ କରିଥାଏ, ୱାର୍ଣ୍ଣିଂ ଦେଇଥାଏ। ନମ୍ବର 3 ଦେଖିବା କମନ୍ କ୍ରେଟ୍ ବା ଚିତି ସାପ ବୋଲି ଯେଉଁଟା ଓଡ଼ିଶାରେ କୁହନ୍ତି। ସାପ ପୁରା ଦେଖିବାକୁ କଳା କଲର ହୋଇଥାଏ। ତା ପିଠିରେ ଧଳା ରଙ୍ଗର ଏମିତି ଗାର ହୋଇଥାଏ। ଇଏ କାମୁଡ଼ିଲେ ମଣିଷ ବଞ୍ଚିବା ବହୁତ କଷ୍ଟ ହୋଇଯାଏ। ସାପ ରାତିରେ ହିଁ ବାହାରକୁ ବାହାରିଥାଏ। ଏ ସାପ ଛୋଟ ହଉ ବା ବଡ଼ ହଉ, ତା ପାଖକୁ ଯିବା ଭୁଲ କେବେ ବି କରନ୍ତୁ ନାହିଁ। ଏଥିରେ ନ୍ୟୁରୋଟକ୍ସିକ୍ ଭେନମ୍ ନାମକ ବିଷ ଥାଏ। ଆମେ ଦେଖିବା ଇଣ୍ଡିଆନ୍ ସ ସ୍କେଲ୍ଡ ଭାଇପର, ଯାହାକୁ ଓଡ଼ିଶାରେ ଧୂଳିଆ ବୋଡ଼ା ନାମରେ ଜାଣିଥାନ୍ତି। ଏହି ସାପ ପାହାଡ଼ିଆ ଏରିଆରେ ଅଧିକ ଦେଖିବାକୁ ମିଳିଥାଏ। ଧୂଳିଆ ବୋଡ଼ା ସାପ ଅଧିକରୁ ଅଧିକ 14 ଇଞ୍ଚରୁ 15 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଥାନ୍ତି। ଅତ୍ୟନ୍ତ ବିଷଧର ସାପ ଇଏ ହୋଇଥାନ୍ତି। ୟାଙ୍କ ପାଖରେ ହିମୋଟକ୍ସିକ୍ ନାମକ ବିଷ ଥାଏ। ଛୋଟ ଦେଖାଯାଉଥିବା ଏହି ସାପ ବାରମ୍ବାର ଆକ୍ରମଣ କରିଥାଏ। ଆପଣ ଅଜାଣତରେ ତା'ର ପାଖକୁ ଗଲେ ଆକ୍ରମଣ କରିବାରେ ସେ ବେଶୀ ଡେରି ଜମା କରିବନି। ଯଦି ଆପଣ କେବେ ସାପ କାମୁଡ଼ାର ଶିକାର ହୁଅନ୍ତି, ତେବେ କ'ଣ କରିବେ? ଆପଣଙ୍କୁ ଅଚାନକ ସାପ କାମୁଡ଼ି ଦେଲା ତ ଆପଣ ଜାଣିନାହାନ୍ତି ସେ ବିଷଧର କି ବିଷଧର ନୁହେଁ। ଆପଣ ପ୍ରଥମେ ସାପକୁ ଚିହ୍ନି ରଖନ୍ତୁ। ଜମା ବି ଡରନ୍ତୁ ନାହିଁ। କାମୁଡ଼ିବା ପରେ କୌଣସି ଜିନିଷ ଖାଆନ୍ତୁ ନାହିଁ କି କୌଣସି ଜିନିଷ ପିଅନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଡକ୍ଟର ପାଖକୁ ଯାଇନାହାନ୍ତି। ଯେଉଁଠି ସାପ କାମୁଡ଼ିଛି, ତା ଆଖପାଖରେ ଛୁରୀ ବା ବ୍ଲେଡ଼ରେ କାଟିବା ଭୁଲ କେବେ ବି କରନ୍ତୁ ନାହିଁ। ମୁହଁ ଲଗେଇ ବିଷ କାଢ଼ିବା ଭୁଲ ମଧ୍ୟ କରନ୍ତୁ ନାହିଁ। ଯେଉଁଠି ସାପ କାମୁଡ଼ିଛି, ତାର ଉପରେ ବା ତଳେ କୌଣସି ଟାଇଟ୍ ରସି ବାନ୍ଧନ୍ତୁ ନାହିଁ। ସାବୁନରେ ଭଲ କରି ସଫା କରନ୍ତୁ। ଯଦି ଆପଣଙ୍କ ସାଙ୍ଗରେ କିଏ ସହଯୋଗୀ ଅଛନ୍ତି, ତାହେଲେ ହାଲକାରେ କପଡ଼ା ତା ଚାରିପାଖେ ବୁଲାନ୍ତୁ, କିନ୍ତୁ କୌଣସି ଟାଇଟ୍ କପଡ଼ା ଯେମିତି ନ ବାନ୍ଧନ୍ତି। ସେଇ ଜାଗାକୁ ବେଶୀ ହଲଚଲ କରନ୍ତୁ ନାହିଁ। ସାପ କାମୁଡ଼ିଥିବା ଜାଗାରୁ ଯେଉଁ ବ୍ଲଡ଼ ବାହାରିଥାଏ, ଆପଣ ତାଙ୍କୁ ବନ୍ଦ କରିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଗୋଟେ ସଫା କପଡ଼ାରେ ବାରମ୍ବାର ବାରମ୍ବାର ଏମିତି ପୋଛନ୍ତୁ ଖାଲି। ଏତେ ଜଲ୍ଦି ଆପଣ ପାରୁଛନ୍ତି, ନିକଟସ୍ଥ ଜିଲ୍ଲା ହସ୍ପିଟାଲରେ ପହଞ୍ଚନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଆଣ୍ଟିଭେନମ୍ ନିଅନ୍ତୁ। ମେଡ଼ିକାଲ ଗଲାବେଳେ ଟ୍ରାଏ କରନ୍ତୁ, ଯେଉଁ ଜାଗାରେ ସାପ କାମୁଡ଼ୁଛି ସେ ଜାଗା ଷ୍ଟ୍ରେଟ୍ ରହିବ ଏବଂ ଭୁଲରେ ବି ଶୁଅନ୍ତୁ ନାହିଁ ଜମା। ଆଖି ଖୋଲା କରି ଧୈର୍ଯ୍ୟର ସହିତ ଯାଆନ୍ତୁ। ଭୁଲରେ ବି କୌଣସି ଘରୋଇ ଉପଚାର କରନ୍ତୁ ନାହିଁ। କୌଣସି ତାନ୍ତ୍ରିକ ବା ବୈଦ, ଝଡ଼ା ଫୁଙ୍କା ଓ ମନ୍ଦିର ଏସବୁ ଅନ୍ଧବିଶ୍ୱାସରୁ ବଞ୍ଚନ୍ତୁ। ଅନ୍ଧବିଶ୍ୱାସର ଅଭାବନୀୟ ଚିତ୍ର। ସାପ କାମୁଡ଼ା ପରେ ମେଡିକାଲ ନ ଯାଇ ମନ୍ଦିରରେ ଅଧିଆ ପଡ଼ିଛନ୍ତି ଜଣେ ବ୍ୟକ୍ତି। କୋଉ ମଣିଷଟା ମଣିଷ ଡୁପ୍ଲିକେଟ୍ ଫୁଟୁକା କରିକି ବାହାର କରିଦେବି ସେଟାକୁ। ଜାଣିବା ଆମେ ଭାରତରେ ସାପକୁ ନେଇ ଉଠୁଥିବା ପୌରାଣିକ କଥା ବା ଅନ୍ଧବିଶ୍ୱାସ। ସାପ ପାଖରେ ନାଗମଣି ଥାଏ। ସାପ ପାଖରେ କୌଣସି ନାଗମଣି ନଥାଏ। ସାପୁଆ କେଳାମାନେ ହିଁ ପଇସା ଲୋଭରେ ବଜାରରୁ କଳା ପଥର ଆଣି, ପଇସା ଲୋଭରେ ବଜାରରୁ ଯେଉଁ କଳା କଳା ପଥର ମିଳେ, ସେସବୁ କିଣି ତା ମୁଣ୍ଡରେ ଗୋଟେ ବ୍ଲେଡ଼ରେ ଚିରିକି ହିଁ ତା ମଝିରେ ହିଁ ରଖିଥାନ୍ତି। ଏଇଟା ହେଉଛି ସାପୁଆ କେଳାମାନଙ୍କର ହିଁ ଏଇଟା ହେଉଛି କାମ। କୌଣସି ସାପ ମୁଣ୍ଡରେ ସାପମଣି ନଥାଏ। ନମ୍ବର 2, ସାପ ତା ଆଖିରେ ଇମେଜ୍ କ୍ୟାପଚର୍ କରିଦିଏ। ଦୁନିଆରେ କୌଣସି ବି ଏମିତି ସାପ ନାହିଁ, ତା ଆଖିରେ ଇମେଜ୍ କ୍ୟାପଚର୍ କରିପାରିବ ବା ଆଇଡେଣ୍ଟିଫାଇ କରି ପ୍ରତିଶୋଧ ନେବ। ଇଏ ଏକ ଅନ୍ଧବିଶ୍ୱାସ। ନମ୍ବର 3, ସାପ କ୍ଷୀର ପିଏ। କୌଣସି ବି ସାପ କ୍ଷୀର ପିଅନ୍ତି ନାହିଁ। ଇଏ ଏକ ଅନ୍ଧବିଶ୍ୱାସ। ନମ୍ବର 4, ସାପ ବିନ୍ ସାଉଣ୍ଡରେ ଆକର୍ଷିତ ହୁଏ ବା ପଳେଇ ଆସିଥାଏ। ଇଏ ମଧ୍ୟ ଏକ ଅନ୍ଧବିଶ୍ୱାସ, ଏମିତି କିଛି ବି ହୋଇନଥାଏ। ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆପଣ କୌଣସି ସାପକୁ ମାରନ୍ତୁ ନାହିଁ। ସୃଷ୍ଟିରେ ସବୁ ଜୀବର ବଞ୍ଚିବାର ଅଧିକାର ଅଛି। ସାପକୁ ଆପଣ ନଜରରେ ରଖିକି ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଡାକନ୍ତୁ। ସାପର ଜୀବଜଗତ ସନ୍ତୁଳନ ବହୁତ ବଡ଼ ଭୂମିକା ଥାଏ। ଧନ୍ୟବାଦ।